ଆତ୍ମା ଆତ୍ମା ହେଉଛି ଏକ ଚିନ୍ମୟ ସତ୍ତା। ଏହା ପରମାତ୍ମାର ଏକ ଅଂଶ ବିଶେଷ, ଯେଉଁ ପରମାତ୍ମାଙ୍କ ସହ ଜୀବର ରହିଛି ଅଖଣ୍ଡ ସମ୍ପର୍କ। ଆତ୍ମା ସ୍ୱତନ୍ତ୍ର ଅଟେ। ଏହା କୌଣସି ବ୍ୟକ୍ତି, ପଦାର୍ଥ ବା କ୍ରିୟାର ଅଧସ୍ତନ ନୁହେଁ। ମନୁଷ୍ୟର ଏ ସ୍ଥୂଳ ଶରୀର ମୃତ୍ୟୁ ପରେ ମାଟିରେ ମିଶିଯାଏ, ହେଲେ ଆତ୍ମା ଅବିନାଶୀ, ଅକ୍ଷୟ। ଏ କଥା ଶ୍ରୀମଦ୍ ଭାଗବତ ଗୀତା, ଭାଗବତ, ବେଦ, ବେଦାନ୍ତର କଥା। ଭଲ କାମ କରିଥିବା ବ୍ୟକ୍ତିର ଆତ୍ମା ହେଉଛି ପୁଣ୍ୟାତ୍ମା, ଆଉ ନାନା କୁକର୍ମରେ ଜଡ଼ିତ ପାପୀର ଆତ୍ମା ପାପାତ୍ମା। ପୁଣ୍ୟାତ୍ମାଗୁଡ଼ିକ ନିଜର କର୍ମଫଳ ଅନୁସାରେ ପରମାତ୍ମାଙ୍କ ସହ ମିଶିବା ପାଇଁ ଊର୍ଦ୍ଧ୍ୱଗାମୀ ହୋଇଥାଏ, ଆଉ ପାପାତ୍ମା ନରକଗାମୀ ହୋଇ କଷ୍ଟ ଭୋଗ କରେ। ଏ କଥା ମଧ୍ୟ ଗୀତା ଭାଗବତର କଥା। ନଦୀ ସାଗରରେ ମିଶି ସତ୍ତା ହରାଇବା ପରି ପ୍ରତିଟି ଆତ୍ମାର ଲକ୍ଷ୍ୟ ପରମାତ୍ମା ସହ ମିଳନ। ତେଣୁ ମନୁଷ୍ୟକୁ ସେଥିପାଇଁ କର୍ମ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ମନୁଷ୍ୟକୁ ଭଗବାନ ବିବେକ ଦେଇଛନ୍ତି, ଯାହା ପଶୁପକ୍ଷୀ ଇତ୍ୟାଦି ମନୁଷ୍ୟତର ପ୍ରାଣୀମାନଙ୍କଠାରେ ନାହିଁ। ଏହି ବିବେକ ଶକ୍ତି ହିଁ ମନୁଷ୍ୟକୁ ଭୁଲ ସୁଧାରିବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ମନୁଷ୍ୟ ବିବେକକୁ ମହତ୍ତ୍ୱ ଦେଇ କାମ କଲେ ସେ ଭୁଲ ପଥରେ ଅଗ୍ରସର ହେବ ନାହିଁ କି କୁକର୍ମ କରିବ ନାହିଁ। ଯାହାର ବିବେକ ବିକଶିତ ହୁଏ, ସେ ପରମାତ୍ମା ପ୍ରାପ୍ତି ଆଡ଼କୁ ଅଗ୍ରସର ହୁଏ। ଯାହାର ବିବେକ ପାପ ପଙ୍କ ଦ୍ୱାରା ଆଚ୍ଛାଦିତ, ତାହା ସେ ବ୍ୟକ୍ତିବିଶେଷ ନର୍କ ଆଡ଼କୁ ଟାଣିନିଏ, ପରମାତ୍ମା ପ୍ରାପ୍ତିରେ ବାଧା ସୃଷ୍ଟି କରେ। କାମନା ହିଁ ମନୁଷ୍ୟର ବିବେକକୁ ଆଚ୍ଛାଦିତ କରେ। ଭୋଗର ଲାଳସା ହିଁ ମନୁଷ୍ୟକୁ ଧର୍ଷଣ, ହତ୍ୟା, ଲୁଣ୍ଠନ, ମିଥ୍ୟା, କପଟତା ଆଦି ପାପ କାର୍ଯ୍ୟ ଘଟାଇବାରେ ସହାୟକ ହୁଏ। ଜୀବକୁ ବନ୍ଧନରେ ପକାଏ, ଆତ୍ମାର ଊର୍ଦ୍ଧ୍ୱଗାମୀରେ ବାଧା ସୃଷ୍ଟି କରେ। ଭଗବାନ ଶ୍ରୀକୃଷ୍ଣଙ୍କ ମୁଖନିଃସୃତ ବାଣୀ ଗୀତାରେ ବର୍ଣ୍ଣିତ ଅଛି। ମର୍ଯ୍ୟାଦା ଲଙ୍ଘନ କରିଥିବା ମନୁଷ୍ୟକୁ ଇହଲୋକ ଓ ପରଲୋକ ଉଭୟରେ ଦୁର୍ଗତି ଓ ନରକ ପ୍ରାପ୍ତ ହୁଏ। ଇହ ଜନ୍ମର ପାପର ଫଳ ହେତୁ ବହୁ କାଳ ପର୍ଯ୍ୟନ୍ତ ତାକୁ ନରକ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। ଅନେକ ଜନ୍ମର ପୁଣ୍ୟ ଫଳରେ ମନୁଷ୍ୟ ଜନ୍ମ, ଯେଉଁ ଜନ୍ମରେ କି ତାର ମୁକ୍ତି ପାଇବାର ପଥ ସୁଗମ ହୁଏ। ମାତ୍ର କିଛି ମନୁଷ୍ୟ କୁପଥଗାମୀ ହୋଇ ଅପରାଧୀ ସାଜି ତାଙ୍କର ଦୁର୍ଲଭ ମନୁଷ୍ୟ ଜନ୍ମକୁ ନଷ୍ଟ କରିଦିଅନ୍ତି। ଅଧୁନା ସମାଜରେ ମର୍ଯ୍ୟାଦା ଲଙ୍ଘନକାରୀ ଅପରାଧୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରତି ମୁହୂର୍ତ୍ତରେ ଅପରାଧ ଘଟୁଛି, ପାପର ପାତ୍ର ଉଛୁଳି ପଡ଼ୁଛି। ଏହାର ଏକମାତ୍ର କାରଣ ହେଉଛି ବହୁ ଅପରାଧୀ ଅପରାଧ ଘଟାଇ ଧନବଳ, ବାହୁବଳ ବା ରାଜନୈତିକ ନେତାମାନଙ୍କ ହସ୍ତକ୍ଷେପ ଫଳରେ ଆଇନ ଆଖିରୁ ନିର୍ଦ୍ଦୋଷରେ ଖସି ଯାଉଛନ୍ତି। ତେଣୁ ବଢ଼ୁଛି ଅପରାଧର ମାତ୍ରା। କିନ୍ତୁ ସେମାନଙ୍କୁ ମନେ ରଖିବାକୁ ହେବ ଯେ ଈଶ୍ୱରଙ୍କ ଦରବାରରୁ ସେମାନେ କୌଣସି ମତେ ଖସି ଯାଇପାରିବେ ନାହିଁ। ସେମାନେ ତାଙ୍କ ପାପର ଫଳକୁ ଜନ୍ମାନ୍ତରରେ ଭୋଗ କରିବେ। ସମଗ୍ର ଦେଶର ବିଭିନ୍ନ ସ୍ଥାନରେ ଘଟୁଥିବା ଅମାନୁଷିକ ଗଣଧର୍ଷଣ, ଜଘନ୍ୟ ହତ୍ୟାକାଣ୍ଡ, ବିଶେଷ ଭାବେ ଛୋଟ ନିଷ୍ପାପ ଶିଶୁ ଉପରେ ନିର୍ଯାତନା ଅତ୍ୟନ୍ତ ଦୁଃଖଦାୟକ। ଅଧିକାଂଶ ଅପରାଧୀ ହୁଏତ ଆଇନ ଆଗରୁ ଖସି ଯାଇପାରନ୍ତି, ହେଲେ ସେମାନଙ୍କୁ ମନେ ରଖିବାକୁ ହେବ, ଦିନେ ନା ଦିନେ ସେମାନଙ୍କୁ ନିଜେ ପାପର ଫଳ ଭୋଗିବାକୁ ପଡ଼ିବ। ଗୋଟିଏ ନିରୀହ ନିଷ୍ପାପ ମଣିଷ ଜୀବନକୁ କଲବଲ କରି ମାରିବା ବେଳେ ତା ଆତ୍ମାକୁ ଛଟପଟ କରି ନିଜେ ଆନନ୍ଦ ଉପଭୋଗ କଲାବେଳେ ତାଙ୍କୁ ଯେତିକି ପରିମାଣର କଷ୍ଟ ହୋଇଥିବ, ସେ ସେପରି ବିକଳ ଚିତ୍କାର କରିବ। ଅପରାଧୀମାନେ ତାହାର 10 ଗୁଣା କଷ୍ଟ ଭୋଗ କରିବେ। ଇହଲୋକରେ କୌଣସି ମତେ ଭୋଗ କରି ନ ପାରିଲେ ପରଲୋକରେ ଅପରାଧୀର ଆତ୍ମା ନିଶ୍ଚୟ ଜଳିପୋଡ଼ି ଛଟପଟ ହେବ। ସେମାନଙ୍କୁ ଇତର ପଶୁ ଜନ୍ମ ପାଇ ଭୋଗ କରିବାକୁ ହେବ ପାପର ଫଳ। ଏହାକୁ ମନରେ ରଖି ଅପରାଧୀମାନେ ସୁଧୁରି ଯାଆନ୍ତୁ, କୁକର୍ମରୁ ନିଜକୁ ଦୂରେଇ ରଖନ୍ତୁ। ଆମକୁ ମନେ ରଖିବାକୁ ହେବ ଯେ ଜନ୍ମ, ମୃତ୍ୟୁ, ଦୁଃଖ, ସୁଖ ଇତ୍ୟାଦି ଯାହା କିଛି ପରିସ୍ଥିତି ମନୁଷ୍ୟର ସମ୍ମୁଖକୁ ଆସୁଛି, ତାହା ତାହାର ପ୍ରାରବ୍ଧ ବା ନିଜ କୃତକର୍ମର ଫଳ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନନାମାନମ ବସାଦୟତେ, ଅର୍ଥାତ୍ ନିଜକୁ ପତନ ଆଡ଼କୁ ନିଅନ୍ତୁ ନାହିଁ। କୁକର୍ମ ହିଁ ମନୁଷ୍ୟକୁ ପତନ ଆଡ଼କୁ ନିଏ। ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ଗୁଣରେ ଭରି ରହିଥିବା ମଣିଷଟିର ଆତ୍ମା ହିଁ ଊର୍ଦ୍ଧ୍ୱଗାମୀ ହୋଇଥାଏ। ଆତ୍ମାର ଉତ୍ତରଣ ପାଇଁ ସବୁଠାରୁ ଉତ୍ତମ ମାର୍ଗ ହେଲା ନିରନ୍ତରେ ମନୁଷ୍ୟ ପରମାତ୍ମାଙ୍କଠାରେ ମନ ଲଗାଉ, ଯାହାଦ୍ୱାରା ସଂସାରରେ ତାର ଲିପ୍ତତା କମିଯିବ। ଏହାର ମୁଖ୍ୟ ଉପାୟ ହେଲା ଧ୍ୟାନ। ମନୁଷ୍ୟ ସାଂସାରିକ ଚିନ୍ତାକୁ ଏଡ଼ାଇ ଭଗବତ ଚିନ୍ତନରେ ମଗ୍ନ ରହୁ। ଏହା ଏତେ ସହଜ ନୁହେଁ, କାରଣ ସଂସାରରେ ରହି ସାଂସାରିକ ଚିନ୍ତା ସହ ସମ୍ପର୍କ ଛିନ୍ନ ଅତ୍ୟନ୍ତ କଷ୍ଟ। ତେଣୁ ସଦାସର୍ବଦା ପରମାତ୍ମାକୁ ଚିନ୍ତା କଲେ ଧ୍ୟାନ ସୁଚାରୁ ରୂପେ ହୋଇପାରିବ। ଭାଗବତରେ ବର୍ଣ୍ଣିତ ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମୋହି ତଳେ। ମନୁଷ୍ୟ ଜନ୍ମ ବହୁ ଜନ୍ମର ପୁଣ୍ୟଫଳ।
84 ଲକ୍ଷ ଯୋନିରେ ଭୁଣୁଥିବା ଜୀବକୁ ଉଦ୍ଧାର ଉଦ୍ଦେଶ୍ୟରେ ଭଗବାନ ମାନବ ଶରୀର ପ୍ରଦାନ କରିଛନ୍ତି। ଏହି ଜନ୍ମରେ ଏହି ଜୀବ ପାଇଁ ମୁକ୍ତିର ପଥ ସୁଗମ ଥାଏ। ଏପରି ଏକ ଦୁର୍ଲଭ ଜନ୍ମକୁ ପାପ ପଙ୍କରେ ପୋଡ଼ାଇ ଅନ୍ୟାୟ ଓ ଅନୀତିରେ ଲିପ୍ତ ହେବା ବୁଦ୍ଧିମାନ ମନୁଷ୍ୟର କାମ ନୁହେଁ। ସଂସାରର ବନ୍ଧନରେ ରହି ମନୁଷ୍ୟ ଏପରି କର୍ମ କରୁ ଯାହାଦ୍ୱାରା ଆତ୍ମା ପରମାତ୍ମାଙ୍କ ସହ ମିଳିତ ହୋଇ ବିଭୁ ପ୍ରେମର ଅଖଣ୍ଡ ଅସୀମ ଆନନ୍ଦ ଉପଲବ୍ଧ କରିବ। ସେ ନିଜେ ସୁଖୀ ହେବା ସହ ଏକ ସୁସ୍ଥ ସୁନ୍ଦର ସମାଜ ଗଠନରେ ସହାୟକ ହୋଇପାରିବ। ଧନ୍ୟବାଦ।